ପାନୀୟ ଜଳ ପାଇଁ ରାସ୍ତାରୋକ। ପାନୀୟ ଜଳ ପାଇଁ ଷୋଳପୁରର ପୁରୁଷ ଓ ମହିଳାଙ୍କ ଦ୍ୱାରା ରାସ୍ତାରୋକ। ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଯୋଜନାମାନ ପ୍ରସ୍ତୁତ କରୁଥିବା ସମୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତାଙ୍କ ପାଇଁ ବସୁଧା ପାନୀୟ ଜଳ ଯୋଜନାର ବନ୍ଦୋବସ୍ତ କରାଇଛି, ଯେପରିକି ବିଶୁଦ୍ଧ ପାନୀୟ ଜଳରୁ କେହି ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟଟି ହେଉଛି, ପୁରୀ ଜିଲ୍ଲାର ଗୋ ବ୍ଲକ ଅନ୍ତର୍ଗତ ଷୋଳପୁର ଖଣ୍ଡିଆକୁଦ ଦଳବା ଚଢ଼େଇ ଗାଁ ବାଙ୍କିପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ପାଣି ପାଇଁ ଅହରହ ସଂଘର୍ଷ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପାଞ୍ଚ ମୌଜାର ଗ୍ରାମବାସୀ ପାନୀୟ ଜଳରୁ ବଞ୍ଚିତ ହେବାରୁ ଆଜି ଶତାଧିକ ପୁରୁଷ ଓ ମହିଳାମାନେ ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତେବେ ପଞ୍ଚାୟତରେ ଯଦିଓ ପାନୀୟ ଜଳର ସମସ୍ୟା ପାଇଁ ବସୁଧା ଜଳ ଯୋଗାଇବା ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସତ୍ତ୍ୱେ ଗ୍ରାମକୁ ପାଇପ୍ ଯୋଗେ ପିଇବା ପାଣି ମିଳିପାରିଲା ନାହିଁ, ସେପଟେ ବାରମ୍ବାର ଧରି ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କଠାରୁ ଖାଲି ମିଥ୍ୟା ପ୍ରତିଶ୍ରୁତି ମିଳିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ସହିତ ଗୋ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ବିଫଳ ହେଲା ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ସୁଶାନ୍ତ କୁମାର ବିଶ୍ୱାଳ, ଆମର ଏଠି ତିନୋଟି ପଞ୍ଚାୟତର ଆଠଟି ୱାର୍ଡରେ ଆଠ ଦିନ ହେଲାଣି ପାଣି ସମସ୍ୟା ରହୁଛି। ଲୋକମାନେ ଯିଏକି ପିଇବା ପାଇଁ ଗାଧେଇବା ପାଇଁ କୌଣସି ପାଣି ଏଠି ପାଇପାରୁନାହାନ୍ତି। ମଟର ଏଠି ଲଗେଇଲେ ସେ କହୁଛନ୍ତି ଯେ ଆଜି ଲଗେଇଲେ କାଲି ପଡିଯାଉଛି, ତେଣୁ ଯିଏକି ଲଗେଇଲେ ଯେଉଁ ଫୋନ ନାହାନ୍ତି ବିଡ଼ିଓଙ୍କୁ ଧରି କଲେକ୍ଟର ଧରି ସମସ୍ତଙ୍କ ପାଇଁ ଇଏ କରାଯାଇଛି, କିନ୍ତୁ କେହି ମାନେ ଆର ପଦକ୍ଷେପ ନେଇନାହାନ୍ତି। 4,000 ଲୋକ ନିର୍ଭର କରନ୍ତି ପାଣି ଉପରେ, ଆଠ ଖଣ୍ଡ ୱାର୍ଡ ତିନିଟା ପଞ୍ଚାୟତର ଆଠ ଖଣ୍ଡ ୱାର୍ଡ 4,000 ଲୋକ ଉପରେ ନିର୍ଭର କରୁଛନ୍ତି। କାମ କରୁଛନ୍ତି କହୁଛନ୍ତି ଆମେ 3-4 ଦିନ ପଳେଇଲା, ତାପରେ ଗୋଟେ ମଟର ଆଣି ଲଗେଇଲେ ସେ ପୁଣି ଦିନେ 2 ଘଣ୍ଟା ଚାଲିଛି ନା ସେ ବି ପଡିଗଲା, ତେଣୁ ଏଠି ପାଣି ମାନେ ଲୋକଙ୍କର କୌଣସି ବାଟ ବି ନାହିଁ, ପାଣି ଗାଡିଆ ପୋଖରୀ ସବୁ ତ ଶୁଖି ଯାଇଛି, କୌଣସି ପାଣି କୁଆଡେ ନାହିଁ, ଏଇଟା କେମିତି କରିକି ପାଣିଟା ଚାଲିଲେ ଆମେ ଟିକେ ଉପକୃତ ହଉ। ନମସ୍କାର, ମୋ ନାଁ ପ୍ରଦୀପ୍ତ କୁମାର ବିଶ୍ୱାଳ, ଆମର ହେଲା ନାଗପୁର ଜିପି, ଷୋଳପୁର ଦଳବା, ବାଙ୍କିପୁର, ଖଣ୍ଡିଆକୁଦୁ, ଚଢ଼େଇଗାଁ, ପାଞ୍ଚଟା ମୌଜା ଗୋଟେ ଟାଙ୍କି ଉପରେ, ଗୋଟେ ବସୁଧା ଟାଙ୍କି ଉପରେ ଡିପେଣ୍ଡ କରେ। ଆଜିକି ଦୀର୍ଘ 5-7 ଦିନ ହେଲା ପାଣି ଆଜି ମଟର ବସଉଛନ୍ତି, କାଲି ପଡ଼ିଯାଉଛି, ପୁରୁଣା ମଟର ଏଠି ବ୍ୟବହାର କରୁଛନ୍ତି, ଏଠି ପାୱାରଫୁଲ ମଟର ଦରକାର। ଆମେ ଯେଇକି କହିଛୁ, ଆମେ କଲେକ୍ଟରଙ୍କୁ କହିଛୁ, ଆମେ ବିଡ଼ିଓଙ୍କୁ କହିଛୁ, ଆମେ ସରପଞ୍ଚଙ୍କୁ କହିଛୁ, ଏଥରକ କୌଣସି ପଇସା ବି ସରପଞ୍ଚଙ୍କ ହେଡ଼ରେ ନାହିଁ, ସିଏ ବି ସରପଞ୍ଚ ମୋ ସାଙ୍ଗେ ବିଡ଼ିଓ ପାଖକୁ ଯାଇଥିଲେ, ବାରମ୍ବାର ସମସ୍ତଙ୍କୁ ଦାବି ପୂରଣ କରିବା ସତ୍ତ୍ୱେ ଆମ କଥା କେହି ରଖୁନାହାନ୍ତି, ଯାହାଫଳରେ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇ ଆଜିକି 7 ଦିନ ହେଲାଣି। ପ୍ରତିବର୍ଷ ବି ଏଇ ସମସ୍ୟା ହଉଛି ଆମ ପ୍ରତିବର୍ଷ ନାଇଁ, ଆମେ ତ କିଛି ମାଗୁନୁ, ଆମେ ସାଧାରଣ ଆମର ମୌଳିକ ଅଧିକାର ଯୋଉଟା କି ଖାଦ୍ୟ, ବସ୍ତ୍ର, ପାନୀୟ ଜଳ, ଇଲେକ୍ଟ୍ରି, ଯୋଉଟାକି ପ୍ରତିଟି କୁଇଣ୍ଟାଲ ବି ଇଲେକ୍ଟ୍ରି ପାଣି ବି ନା ଲୋକ ଆସି ରାସ୍ତା ରୋକ କରନ୍ତି, ଯୋଉଠିକି ସାଧାରଣ ଜନତା ବି ହଇରାଣ ହଉଛନ୍ତି। ଆମର ଉଦ୍ଦେଶ୍ୟ ନୁହଁ ରାସ୍ତା ରୋକ କରିବା, ଆମର ଉଦ୍ଦେଶ୍ୟ ହେଲା ଆମର ପାଣି ଦରକାର। ବ୍ୟୁରୋ ରିପୋର୍ଟ, 51 ନ୍ୟୁଜ୍ ଏଜେନ୍ସି।